ବିଗତ ଦୁଇ ବର୍ଷ ହେବ ଭକ୍ତ ଭଗବାନଙ୍କ ମଧ୍ୟରେ କୋଭିଡ ମହାମାରୀ ବାଧକ ପରେ ପୁରୀ ସମେତ ସାରା ରାଜ୍ୟ ଓ ଦେଶ ବିଦେଶରେ ଭକ୍ତଙ୍କ ଗ୍ରହଣରେ ସ୍ନାନଯାତ୍ରାର ବଡ଼ ପ୍ରସ୍ତୁତି। ଏହାସହ ଓଡ଼ିଶାର ଗଣପର୍ବ ପହିଲି ରଜ ପୂର୍ବରୁ ସଜବାଜରେ ବ୍ୟସ୍ତ ଓଡ଼ିଶାର ପୁରପଲ୍ଲୀ। ରତ୍ନ ସିଂହାସନ ଛାଡ଼ି ଆସନ୍ତାକାଲି ସ୍ନାନବେଦୀରେ ବିଜେ ହେବେ ଚତୁର୍ଦ୍ଧା ମୂର୍ତ୍ତି, ସେଥିପାଇଁ ସଜେ ହୋଇଛି ସ୍ନାନବେଦୀ। ଚତୁର୍ଦ୍ଧା ବିଗ୍ରହ ରତ୍ନବେଦୀରୁ ସ୍ନାନବେଦୀକୁ ଓହ୍ଲାଇ ଆସିବେ। ଅନ୍ୟପଟେ ଆସନ୍ତାକାଲି ପହଣ୍ଡି ପାଇଁ ରତ୍ନ ସିଂହାସନ ତଳେ ଚାରମାଳ ବନ୍ଧାଯିବା ସହ ଦୈତାପତି ସେବାୟତଙ୍କ ଦ୍ୱାରା ସେନାପଟା ଲାଗି କରାଯାଇଛି। ପୁରୀ ସହ ସାରା ରାଜ୍ୟର ପ୍ରମୁଖ ଜଗନ୍ନାଥ ମନ୍ଦିର କୋରାପୁଟର ସାବର ଶ୍ରୀକ୍ଷେତ୍ର, ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ର, କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ର ସମେତ ବାଲେଶ୍ୱର ନୀଳଗିରି, କେନ୍ଦୁଝର, ନୟାଗଡ଼ର ରଣପୁର ଆଦି ଓଡ଼ିଶାର ସବୁ ଜିଲ୍ଲାରେ ସ୍ନାନଯାତ୍ରା ପାଇଁ ଭକ୍ତମାନଙ୍କ କ୍ଷେତ୍ରରେ ଉତ୍ସାହ ଓ ଉତ୍କଣ୍ଠା। କରାଯାଇଛି ଯେ ତିନିଟା ରାତି 3:30 ମଙ୍ଗଳାର୍ପଣ କରାଯାଇ 4:00 ପହଣ୍ଡି ଆରମ୍ଭ ହେବ। ତାପରେ ମହାପ୍ରଭୁ ସ୍ନାନବେଦୀରେ ଅଧିଷ୍ଠିତ ହୋଇସାରିଲା ପରେ ଯାହା ଜଳ ଲାଗି ନୀତି, ଜଳ ଲାଗି 9:30-11 ଭିତରେ ନୀତିନିଘଣ୍ଟ ଆପଣମାନଙ୍କୁ ଦିଆଯାଇଛି। ସେ ଅନୁସାରେ ଯାହା ହାତୀ ବେଶ ତ ସବୁ ସୁନ୍ଦର ଭାବରେ କରାଯିବ ଏବଂ ଯାହା ଆପଣମାନେ ଜାଣିଛନ୍ତି ଶ୍ରାବଣ ମେଳା ହେଉଛି ଭୋଗ ପରେ ମହାପ୍ରଭୁଙ୍କର ଶ୍ରାବଣ ମେଳା କରାଯିବ। ଆଜି ସକାଳୁ ଠାକୁର ଖାଇ ନାହାନ୍ତି, ତାପରେ ଅବକାଶ ହେବ, ତାପରେ ବଲଭ ଭୋଗ ହେବ, ତାପରେ ସକାଳ ଧୂପ ହେବ, ଭଣ୍ଡ ଭୋଗ ହେବ, ଏ ନୀତି ଚାଲିଲା। ଏଇ ରାତି 11 ଆଜ୍ଞା ଅବିକା ନୀତି ଚାଲିଲା, ତାପରେ ବନ୍ଦ ହେଇକିରି ଠାକୁରଙ୍କ ନୀତି ହେବ, ରାତି 3:30 ଜଗନ୍ନାଥ ପହଣ୍ଡି ହେବ। ନାଇଁ, ଆମେ ତ ଦୀର୍ଘ ଦିନ ହେଲା ଆମେ ଦେଖୁଛୁ କେତେବେଳେ ସିଂହଦ୍ୱାର ବନ୍ଦ ହୁଏ ନାହିଁ ଏବଂ ପାର୍ଶ୍ୱ ଦେବତାକୁ ଭକ୍ତମାନେ ଯାଆନ୍ତି ଦର୍ଶନ କରିବାକୁ। ଏଥର ତାର ବ୍ୟତିକ୍ରମ ହେଇଥିଲା, ଯାହା ବି ହଉ ଆଉ ଗଣମାଧ୍ୟମ ଯେଉଁ ଜିନିଷଟିକି ବର୍ତ୍ତମାନ ମିଡ଼ିଆ ମାଧ୍ୟମରେ ଯେଉଁ ଚାଲିଲା ସେଥିରୁ ଆସି ସିଂହଦ୍ୱାର ସେ ଫିଟେଇଛନ୍ତି। ଆମେ ବି ଏ ବିଷୟରେ ଜିଲ୍ଲାପାଳଙ୍କ ସାଙ୍ଗରେ ସେ ବିଷୟରେ ବି ଆଲୋଚନା ହେଉଥିଲା ଏବଂ ଏ ସମସ୍ତ ଜିନିଷ ସେ ବି ଜାଣିଲେ ଏବଂ ସେମାନେ ଭିଡ଼କୁ ରକ୍ଷା ରଖିକିରି ଏ ଜିନିଷ କରିଥିଲେ। ଅନ୍ୟପଟେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୁଲିସ ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ଓ ପାର୍କିଂ ବ୍ୟବସ୍ଥା ପାଇଁ ସ୍ୱତନ୍ତ୍ର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ 75 ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହ ସ୍ୱତନ୍ତ୍ର ଭାବେ 3 କମାଣ୍ଡାଣ୍ଟ, 11 ଅତିରିକ୍ତ ଏସ୍ପି, 21 ଡିଏସ୍ପି, 50 ଇନ୍ସପେକ୍ଟର, 270 ସବ୍ ଇନ୍ସପେକ୍ଟର, 1000 କନେଷ୍ଟବଳ ସହ 52 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହେବେ। ଏ ବର୍ଷ ଦେବୀ ସ୍ନାନ ପୂର୍ଣ୍ଣିମା ଭକ୍ତଙ୍କ ଗହଣରୁ ହେବ, ସେଥିପାଇଁ ଏସ୍ପି ପୁରୀ ଓ ଆଇଜି ସେଣ୍ଟ୍ରାଲ ରିଜନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ଗାଇଡେନ୍ସରେ ଗୋଟେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହି ଆରେଞ୍ଜମେଣ୍ଟରେ 3 କମାଣ୍ଡାଣ୍ଟ, 11 ଆଡିସନାଲ ଏସ୍ପି, 21 ଡିଏସ୍ପି, 50 ଇନ୍ସପେକ୍ଟର, 270 ସବ୍ ଇନ୍ସପେକ୍ଟର ଏଏସ୍ଆଇ ଓ 1000 କନଷ୍ଟେବଲ ହୋମଗାର୍ଡ ଓ 52 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତା ସତ୍ତ୍ୱେ ଆମର ଗୋଟେ ଓଡ୍ରା, ଏସ୍ଟିୟୁ ଓ QRT ବି ମୁତୟନ କରାଯାଇଛି। ଏଣ୍ଟାୟାର ଆରେଞ୍ଜମେଣ୍ଟଟା ବିଭିନ୍ନ ସ୍ତରରେ କରାଯାଇଛି। ତା ଭିତରେ ଗୋଟେ ହେଉଛି ମନ୍ଦିର ଭିତର କ୍ରାଉଡ୍ ମ୍ୟାନେଜମେଣ୍ଟ, ମନ୍ଦିର ବାହାର କ୍ରାଉଡ୍ ମ୍ୟାନେଜମେଣ୍ଟ, ଟ୍ରାଫିକ୍ ଆରେଞ୍ଜମେଣ୍ଟ, ତା ସିକ୍ୟୁରିଟି ଓ VIP ସିକ୍ୟୁରିଟି ଆରେଞ୍ଜମେଣ୍ଟ, ଟୁରିଷ୍ଟ ଓ ଯେଉଁ ତୀର୍ଥଯାତ୍ରୀ ତାଙ୍କ ସୁବିଧା ପାଇଁ ଆରେଞ୍ଜମେଣ୍ଟ କରାଯାଇଛି। ପ୍ଲସ୍ ଏ ସମସ୍ତ ଆରେଞ୍ଜମେଣ୍ଟକୁ ସାହାଯ୍ୟ କରିବା ପାଇଁ ଲଜିଷ୍ଟିକ୍ ଆରେଞ୍ଜମେଣ୍ଟ କରାଯାଇଛି। ପହଣ୍ଡି ସମୟରେ ମହାପ୍ରଭୁଙ୍କର ଦର୍ଶନ ଠିକ୍ ଭାବରେ କରିପାରିବେ, ସେଥିପାଇଁ ମନ୍ଦିର ଭିତରେ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ଡିଫରେଣ୍ଟ ସମୟରେ ହାତୀ ବେଶ ପୂର୍ବରୁ କେମିତି କରାଯିବ, ହାତୀ ବେଶ ପରେ କେମିତି କରାଯିବ, ସାହାନା ମେଳା ସମୟରେ ଦର୍ଶକମାନେ ଭକ୍ତମାନେ କେମିତି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ ବିଭିନ୍ନ ଭାବରେ ବ୍ୟବସ୍ଥା କରାଯାଇଛି। ଆମର ଯେଉଁ ଅଫିସର୍ସ ମାନେ ନିୟୋଜିତ ଅଛନ୍ତି ସେମାନେ ଭକ୍ତମାନଙ୍କୁ ପ୍ରତ୍ୟେକ ଜାଗାରେ ଠିକ୍ ଭାବରେ ତାଙ୍କୁ ସେମାନେ ଦେଖେଇ ପାରିବେ, ବାଟ ଦେଖେଇ ପାରିବେ। ତେଣୁ ଆଶା କରୁଛୁ ମନ୍ଦିର ଭିତରେ ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏସ୍ପିଙ୍କ ତରଫରୁ। ସେପଟେ ରାତି ପାଇଲେ ଓଡ଼ିଶାର ଗଣପର୍ବ ରଜ, ଯାହାକୁ ନେଇ ଉତ୍ସବ ମୁଖର ସହରଠୁ ଗାଁ। ଦୀର୍ଘ 2 ପରେ ଧୁମ୍ଧାମ୍ରେ ରଜ ପର୍ବ ପାଳନ ହେବାକୁ ଥିବାବେଳେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଜ ପର୍ବ 3 ଧରି ପାଳନ କରାଯାଇଥାଏ। ନୂତନ ବସ୍ତ୍ର ପରିଧାନ ସହିତ ପିଠାପଣା ଖାଇ ଗାଁ ବୁଲିବା ସହିତ ଦୋଳି ଖେଳିଥାନ୍ତି ଗାଁର ଯୁବତୀମାନେ। ଏଥିପାଇଁ ଘରେ ଘରେ ଚାଲିଛି ପ୍ରସ୍ତୁତି। ଏଠାରେ ରଜ ଦୋଳି ଲାଗିଛି, ରଜ ଗୀତ ବାଜିବ, ଆସନ୍ତାକାଲି ତାର 14, 15, 16 3 ଆରମ୍ଭ ହେବ। ଆଜି ତାର ପ୍ରାକ୍ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଇଗଲାଣି। ଏଠାରେ ବିଭିନ୍ନ ପ୍ରକାର ପିଠା ତିଆରି କରୁଛୁ, ଯାହା ପୋଡ଼ ପିଠା, ଯେଉଁଟାକି ଆମର ଗାଁ ମାନଙ୍କରେ ପାରମ୍ପରିକ ରୀତିରେ ଘଷି ଅଙ୍ଗାର ଚୁଲି ଧେରେ କରାଯାଏ, ସେହିଭଳି ଭାବେ ଆମେ ତିଆରି କରୁ। ତା ସହିତ ଆମେ ଗୋଟେ ପାରମ୍ପରିକ ଆମର ଆଦିବାସୀ ବହୁଳ ଅଞ୍ଚଳ ଯେଉଁ ମହୁଲ ମିଳେ, ମହୁଲ ପିଠା ମଧ୍ୟ ଆମେ ତିଆରି କରୁଛୁ। ଏଣ୍ଟ୍ରି ଫି କିଛି ନାହିଁ, ଏଠି ଏଇଟା ଟୋଟାଲ୍ ହେଉଛି ଏଇଟା ଏଣ୍ଟରଟେନମେଣ୍ଟ ସମସ୍ତଙ୍କ ପାଇଁ ଫ୍ରି ବା ଯେଉଁ ପ୍ରୋଗ୍ରାମ୍,
କେବଳ ଯେଉଁମାନେ ପିଠା ନେବେ ସେ କେବଳ ବିକ୍ରି କରିବେ। ବଢିଆ ଖୁସି ଲାଗୁଛି, ଏତେ କୋରୋନା ଘରିଆ ହଉଥିଲା, ଆମେ ଟିକେ ବି ଘରୁ ବାହାର ପାରୁନଥିଲୁ, ଭଉଣୀ ଘରିଆ ସାଙ୍ଗମାନେ କେହି ବି ଆସିପାରୁନଥିଲେ, ଏବେ କିନ୍ତୁ ସମସ୍ତେ ଆସୁଛନ୍ତି, ମେହେନ୍ଦି ଘରିଆ ଲଗାଉଛନ୍ତି ସମସ୍ତଙ୍କୁ, ଆଉ ମେକଅପ୍ କରୁଛନ୍ତି ମେହେନ୍ଦି, ଆଉ ଚୁଡ଼ି କାନର କୁମକୁମ ସବୁ କିଛି ଲଗାଉଛୁ, ଆଉ ଆମକୁ ବହୁତ ଖୁସି ଲାଗୁ। ଆଉ କାଲି ବି ଆମେ ଗାଁକୁ ଯିବୁ, ସବୁ ପିଠା ଖାଇବୁ, ଆଉ ଦୋଳିରେ ବସିବୁ, ନୂଆ ଡ୍ରେସ୍ ପିନ୍ଧିବୁ, ପୁଣି ରଜ ପାଇଁ ପୁରା ବଢ଼ିଆ ଆସି ସଜ ହେବୁ। ହେଉଛି ଆମ ଝିଅମାନଙ୍କର ସବୁଠୁ ବଡ଼ ପର୍ବ, ଆଉ 2 ବର୍ଷ ହେଲାଣି କୋଭିଡ଼ ପାଇଁକା ରଜ ହେଇନଥିଲା, ତ ଆମେ ବହୁତ ଏକ୍ସାଇଟେଡ଼ ଅଛୁ କେମିତି ରଜ ହେବ। ଆଉ ଆମ ଗାଁରେ ବହୁତ ଭଲସେ ରଜ ପାଳନ ହୁଏ, ତ ମାର୍କେଟିଂ ବି ସରିଯାଇଛି, ଆଉ ମେହେନ୍ଦି ବି କରିବୁ, ସାଙ୍ଗମାନଙ୍କ ସହିତ ମଜାମସ୍ତି କରିବୁ, ବୁଲିବୁ, ଦୋଳି ଖେଳିବୁ, ପାନ ବି ଖାଇବୁ, ରଜ ପାନ ପିଠାପଣା ସବୁ କାଲି ରାତିରୁ ଗାଧେଇକି ଆସି ସବୁ ସଜବାଜ ହେବେ, ଖାଇବେ ପିଠାପଣା, ଖାଇବେ ଦୋଳି, ଖେଳିବେ ଅଲତା ପିନ୍ଧିବେ, ସଜବାଜ ହେବେ, ଝିଅମାନେ ଗୀତ ବୋଲିବେ, କେଉଁଠି ତାସ ଫସା ଖେଳ ହେବ, କେଉଁଠି ଛୁଆ କବାଡ଼ି ଖେଳିବେ, ଏଇଭଳିଆ। ଆଉ ଏଥର ସଂଯୋଗ ସ୍ନାନଯାତ୍ରା ସହ ପହିଲେ ରଜ, ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ପିଠାପଣା, ମିଠାପାନ, ଦୋଳି ଖେଳର ଆସର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।